ଆଜି ଶ୍ରାବଣ ଆରମ୍ଭ ହେଲାଣି। ମନେ ଅଛି ଏ ସମୟରେ ଆମେ ବିତେଇଥିବା କିଛି ମିଠା ମୁହୂର୍ତ୍ତ? ହଁ, ତୁମର ବା କାହିଁ ମନେ ରହିବ? ତୁମର ତ ମୋ ଭଳି ଭଲ ପାଇବା ନଥିଲା ନା। ସେଇଟା ତ ତୁମର ଛଳନା ଥିଲା। ତେଣୁ ମନେ ନ ରହିବାଟା ହିଁ ଭଲ। ଛାଡ଼, ସେଥିରେ ତୁମର ଦୋଷ କିଛି ନାହିଁ। ଦୋଷ ତ ମୋର ନା, କାରଣ ମୁଁ ଏମିତି ଏକ ପୁଅକୁ ଭଲ ପାଇ ବସିଲି ଯାହା ସହ 7 ଜନ୍ମ ତ ଦୂରର କଥା, 7 ମାସ ବି ସେ ମୋ ସହ ରହିଲା ନାହିଁ। ବୋଧେ ତୁମ ମନ କଥା ମୁଁ ବୁଝିପାରିଲିନି। ତୁମେ କାହାକୁ ଭଲ ପାଅ ନ ପାଅ ମୁଁ ଜାଣିପାରିଲିନି। ମୋ ପ୍ରେମରେ ତ ଛଳନା ନଥିଲା, ଏକଥା କେମିତି ଜାଣିବି? ଯଦି ତୁମ ମନରେ ଆଉ କାହା ପାଇଁ ଭଲ ପାଇବା ଥିଲା ମୋତେ କହିପାରିଥାନ୍ତ। ହଁ, ତୁମେ କହିଥାନ୍ତ ବା କେମିତି? ତମ ମନରେ ଏତେ ବଡ଼ ମହତ୍ ଉଦ୍ଦେଶ୍ୟ ଯେ ଥିଲା, ଆଜି ତୁମ ପାଇଁ ଏ ବର୍ଷା ଭିଜା ଶ୍ରାବଣ ବୈଶାଖର ଖରା ଭଳି କଷ୍ଟ ଦେଉଛି। ପ୍ରତି ମୁହୂର୍ତ୍ତରେ ତୁମ କଥା ମନେ ପକାଇ ଦେଉଛି। ତୁମେ ମୋ ପାଖରେ ନାହଁ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତୁମର ଅନୁଭବ ହେଉଛି। ତମଠୁ ଦୂରେଇବା ଏତେ କଷ୍ଟଦାୟକ ହେବ ଏଇଟା କେବେ ସ୍ୱପ୍ନରେ ବି ଭାବିନଥିଲି। ତୁମେ ମୋତେ ଛାଡ଼ିକି ଯିବା ବହୁତ ଦିନ ହେଲାଣି, କିନ୍ତୁ ମୋତେ ଏସବୁ କାଲି ଭଳି ଲାଗୁଛି। ନିଜକୁ ଯେମିତି ବିଶ୍ୱାସ ହେଉନି। ଦିନେ ଯିଏ କହୁଥିଲା ତୁମେ ମୋର ଜନ୍ମ ଜନ୍ମାନ୍ତରର ସାଥୀ, ଆଜି ସେ କେମିତି ଚାଲିଗଲା ଏକା କରି। ଜୀବନର ଅଙ୍କାବଙ୍କା କଣ୍ଟକିତ ରାସ୍ତାରେ ଯିଏ କହୁଥିଲା ସାରା ଜୀବନ ସାଥୀ ହୋଇ ଚାଲିବ, ସେ ଅନ୍ୟର ହାତ ଧରି ମୋତେ ଏକୁଟିଆ କରି ଚାଲିଗଲା କେମିତି? ତୁମ ବିନା ଏ ରାସ୍ତା ଅତିକ୍ରମ କରିବା ଅସହ୍ୟ ପ୍ରାୟ ମନେ ହେଉଛି। ତେଣୁ ଏ ଜୀବନ ରାସ୍ତାରେ ଆଉ ଚାଲିପାରିବିନି। ପ୍ରତିଦିନ ତୁମ ପାଇଁ କେତେ କ'ଣ ଭାବି ଚିଠି ଲେଖେ, କିନ୍ତୁ ସେ ଚିଠି ତୁମ ପାଖରେ ପହଞ୍ଚି ପାରିନି। ଆଜି ବି ସେମିତି ଲେଖୁଛି, କିନ୍ତୁ ଏ ଚିଠି ପଢ଼ିବା ପୂର୍ବରୁ ମୁଁ ଆଉ ନଥିବି। ଥିବ ଖାଲି ମୋ ଭଲ ପାଇବାର ବାର୍ତ୍ତା ପ୍ରଦାନକାରୀ ଚିଠି। ଏବେ ତୁମ କଥା ଭାବି ଏ ଚିଠି ଲେଖିଲା ବେଳକୁ ଅମାନିଆ ଅଶ୍ରୁ ଚକ୍ଷୁରୁ ବନ୍ଧ ଲଗିଗଲାଣି। ଶରୀରର ଅବୟବ ଅବଶ ହୋଇଗଲାଣି। ଆଉ ଲେଖିବାକୁ ଅନୁମତି ମିଳୁନି। ଲେଖିବାକୁ ବହୁତ କିଛି ଥିଲା, କିନ୍ତୁ ଆଶା କରେ ତମେ ବୁଝିପାରିବ ମୁଁ କ'ଣ ଲେଖିବା ପାଇଁ ଚାହୁଁଥିଲି। ଯାହା ସହ ରୁହ, ଯେମିତି ବି ରୁହ, ଭଲରେ ରୁହ। ତମକୁ ଖୁସିରେ ଦେଖିଲେ ମୋ ଆତ୍ମା ଶାନ୍ତି ପାଇବ। ଇତି ତୁମର।